ବିଲରେ ପାଣି ନାହିଁ ଆଜ୍ଞା। ସେ ଚେକ୍ ଡ୍ୟାମ୍ଟା ଦୀର୍ଘ ଗୋଟେ 5 ବର୍ଷ ହେଲା କାଳେ ସେଟା ବାନ୍ଧିଦେଲେ ଗୋଟେ କ'ଣ ଟେଣ୍ଡର ବାଲା ନେଲେ ଯେ ସେ ଟେଣ୍ଡର ବାଲା ସରକାରକୁ କାଗଜପତ୍ର ଇଏ ରିକଭର କରୁନାହିଁ କି ନହେଲେ ସରକାର କେଉଁ ସରକାର ଦେଖୁନାହାନ୍ତି କି ଏଇଟା କାହିଁକି ବନ୍ଦ ହେଲା କ'ଣ ପାଇଁ ବନ୍ଦ ହେଲା ଏଇଟା ବୋଲିକରି କିଏ ଆମେ ସୁଧୀର ଦାସ ଆଜ୍ଞାଙ୍କୁ କହିଲୁ ଜଗନ୍ନାଥ ସାର ଆଜ୍ଞାଙ୍କୁ କହିଲୁ ଟିକେ ଦେଖିଯିବା ଆସନ୍ତୁ ଆଜ୍ଞା କ'ଣ ପାଇଁ ବନ୍ଦ ହେଲା ଏ କାମଟା ଆମେ ପାଣି ପାଇପାରୁନୁ। ଆହୁରି ପାଣି ପଞ୍ଚାୟତ ବି ଆମର ଡ୍ୟାମ୍ଟା ଅଛି ସେ ପାଣି ପଞ୍ଚାୟତରେ ବି ଆମେ ଗଲୁ ସେଠିକି କିଏ ଦେଖୁନାହାନ୍ତି। ଆମେ ସର୍ବ ଆଧାର ଜମି ଜମି ବର୍ଷା ହେଲେ ଏକା ଆମ ଗାଁରେ ଫସଲ ପାଚିବ ନହେଲେ ପାଚିବ ନାହିଁ ନାହିଁ ଆମର କେବେ କିଏ କଲଟର କିଏ କି କିଏ ଆସିକରି ଆମକୁ ଯଦି ଆମ ଆମକୁ ଏଗ୍ରିମେଣ୍ଟ ନାହିଁ ଏ କାମଟା ହେବ ନିଶ୍ଚୟ ହେବ ବୋଲିକରି ଆମକୁ ଏଗ୍ରିମେଣ୍ଟ ଲେଖିଦେଲେ ଆମକୁ ଆମେ ନିଷ୍ପତ୍ତି ହେବୁ ନହେଲେ କେବେ କଦାଚିତ ନିଷ୍ପତ୍ତି ହୋଇପାରିବୁ ନାହିଁ। ଏମିତି ଆମେ ସେ କନ୍ଦା କି ଚେରମୁ ସେ ଗଛର ବଣର କନ୍ଦା ପନ୍ଦା ଖାଇକରି ରହିବୁ ସିନା ପଛେ ଆମେ ଭୋଟ ଗର୍ଜନ କରିବାଟା କରିବୁ। ପାଣିର ଅଭାବ ଆଉ ବିଜୁ ପାକା ଘର ନାହିଁ କି ଇନ୍ଦିରାବାସ ନାହିଁ କି ବୁଢ଼ା ବୁଢ଼ୀକୁ ଭତ୍ତା ପଇସା ବି ସରକାର ମାଧ୍ୟମରେ କିଛି ପାଇପାରୁନାହାନ୍ତି। ହଁ ଆଜ୍ଞା ଜଣେଇଥିଲୁ ବିଡ଼ିଓଙ୍କୁ କଲେକ୍ଟରଙ୍କୁ ସବ୍ କଲେକ୍ଟରଙ୍କୁ ଜଣେଇକରି ଏତିକି ଦୀର୍ଘ ଗୋଟେ 5-10-12 ବର୍ଷ ହେଲା ଆଉ କରିଦେବୁ ବୋଲିକରି କରିଦେଉନାହାନ୍ତି। ଭୋଟ ମାତ୍ର ଠକି ଠକି କରି ନେଇଯାଉଛନ୍ତି କେଉଁ କ୍ୟାଣ୍ଡିଡ଼େଟ୍ ଆସିଲେ ମଧ୍ୟ କରିଦେବୁ ହଁ ହଁ କାଲିକି କରିଦେବୁ ଆଜି କରିଦେବୁ ଏମିତି ବୋଲି କରିଦେଉନାହାନ୍ତି। ବହୁତ ଅସୁବିଧାରେ ଆମେ ପେଣ୍ଟା ଗ୍ରାମ ଲୋକ ଆମେ ଯେଉଁ ସମସ୍ୟା ଯଦି ପୂରଣ ହେବ ନାହିଁ ତେବେ ଆମେ ଭୋଟ ବର୍ଜନ କରିବୁ ବୋଲିକରି ଲିଖିତ ଆଦମରେ ଜଣେଇଛୁ ବିଡ଼ିଓଙ୍କୁ।